ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ କଥା ହେବା ଆଦିବାସୀ ହେୟାର ଅଏଲ୍ ବିଷୟରେ। ଆଦି ଆପଣ ବିଗତ ଦିନରେ ଦେଖିଥିବେ, ଆଦିବାସୀ ହେୟାର ଅଏଲ୍କୁ ନେଇକି ବିଭିନ୍ନ social media platform, YouTube, Instagram, Facebook, ସବୁଥିରେ ଆପଣ ଆଦିବାସୀ ହେୟାର ଅଏଲ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ। ବିଗତ ଦିନରେ ଏସବୁ ଆଡ଼୍ ମଧ୍ୟ ଆମର ବଲିଉଡ଼ ଫିଲ୍ମ ଷ୍ଟାର ମାନେ, ଯେମିତିଆ ଫରାହ ଖାନ ହୁଅନ୍ତୁ କି ସୋନୁ ସୁଦ ହୁଅନ୍ତୁ, ଏମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଏବଂ ଆଦିବାସୀ ହେୟାର ଅଏଲ୍ର ବହୁତ ଗୁଡ଼େ ଉପକାରିତା ବିଷୟରେ ସେମାନେ କହିଛନ୍ତି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆଦିବାସୀ ହେୟାର ଅଏଲ୍ ସତରେ ଉପଯୋଗୀ ହୁଏ କିମ୍ବା ଏସବୁ ଗୋଟେ ସ୍କାମ୍ ଚାଲିଛି ଏବଂ ଆଦିବାସୀ ହେୟାର ଅଏଲ୍ର କେବେ ଆରମ୍ଭ ହୋଇଥିଲା, ଏହାକୁ ନେଇକି ଡାକ୍ତରମାନଙ୍କର ମତ କ'ଣ, ଏସବୁ ଆମେ ଏହି ଭିଡ଼ିଓରେ ଜାଣିବା ପାଇଁ ଚେଷ୍ଟା କରିବା। ଆଦିବାସୀ ହେୟାର ଅଏଲ୍ ବିଶେଷ କରି ଛତିଶଗଡ଼ର ଆଦିବାସୀ କମ୍ୟୁନିଟି କିମ୍ବା ମହୀଶୂରର ଏକ ହେକିପେକି ଆଦିବାସୀ କମ୍ୟୁନିଟି, ଏମାନେ ନିଜକୁ କ୍ଲେମ୍ କରନ୍ତି ଯେ ସେମାନେ ଏହି ତେଲ ପ୍ରଥମେ ଆରମ୍ଭ କରିଥିଲେ। ଏଥିପାଇଁ ସେମାନେ କୌଣସି ଏଥିପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ଜିଆଇ ଟ୍ୟାଗ୍ ସେମାନେ ନେଇନାହାନ୍ତି ଏପର୍ଯ୍ୟନ୍ତ। ଯାହାକୁ ଆପଣମାନଙ୍କୁ ଏଇଠି କହି ରଖେ ଯେ ଜିଆଇ ଟ୍ୟାଗ୍ ସେଇମାନଙ୍କୁ ମିଳେ, ଯେଉଁମାନେ ମୂଳ ଜାତି, ଯେଉଁ ଜାଗାରୁ ଏସବୁ ଜିନିଷର ଉତ୍ପତ୍ତି ହେଇଛି, ସେଇ ଜାଗାକୁ ନେଇକି ଗୋଟେ ଭାରତ ସରକାର ଜିଆଇ ଟ୍ୟାଗ୍ ଦେଇଥାନ୍ତି। ଏଇ ଆଦିବାସୀ ତେଲକୁ ନେଇକି ସେମିତିଆ କୌଣସି ଜିଆଇ ଟ୍ୟାଗ୍ ନାହିଁ। ଆଉ ଏଇ ଆଦିବାସୀ ହେୟାର ଅଏଲ୍କୁ ନେଇକି ଆଦିବାସୀମାନଙ୍କର କହିବା ଯେ ଏଥିରେ ଆପଣଙ୍କର କେଶର ସମସ୍ତ ପ୍ରକାର ସମସ୍ୟା ବା କେଶ ବଢ଼ିବାଠୁ ଆରମ୍ଭ କରିକି କି ବାଳରେ ଥିବା ରୁପିଗ ସମସ୍ୟା, ଏସବୁ ଏହି ତେଲ ଲଗାଇବା ଦ୍ୱାରା ସମ୍ପୂର୍ଣ୍ଣ ଚାଲି। ଆଦିବାସୀମାନେ ଏହାକୁ ନେଇକି କ୍ଲେମ୍ କରନ୍ତି ଯେ ଏଥିରେ 108 ପ୍ରକାର ଜଡ଼ିବୁଟି ରହିଛି। ମୁଁ କିଛି ୱେବସାଇଟ୍କୁ ଯାଇଥିଲି, ୱେବସାଇଟ୍ ସର୍ଚ୍ଚ କରିଥିଲି। ୱେବସାଇଟ୍ ଭିଜିଟ୍ କରିବା ପରେ ସେଥିରେ ଦେଖିଥିଲି ଯେ 108ରୁ କିଛି ଏଥିରେ ମେନସନ୍ ହେଇଥାଏ, ବାକି ସବୁ ଏକ୍ସେଟ୍ରା ଲେଖାଯାଇଥାଏ। 108ଟି ଜଡ଼ିବୁଟି କ'ଣ ଏବଂ 108ଟି ଜଡ଼ିବୁଟି, ସେଇ ଯେଉଁ 108ଟି ଜଡ଼ିବୁଟି ଏଥିରେ ବିନିଯୋଗ ହେଉଛି, ସେ 108ଟି ଜଡ଼ିବୁଟିର ପ୍ରକୃତରେ କାମ କ'ଣ? ହେୟାରର ସମସ୍ତ ପ୍ରକାର ସମସ୍ୟାକୁ ଏହା ଦୂର କରିପାରିବ ଏବଂ ଏହି ଯେଉଁ 108ଟି ଜଡ଼ିବୁଟି, ସବୁ 108ଟି ଜଡ଼ିବୁଟି କ'ଣ ହେୟାର ଗ୍ରୋଥରେ ସହାୟକ ହୁଏ? ଆସନ୍ତୁ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାଣିଥିବେ, ବାଳ ଝଡ଼ିବା, ବାଳ ଧଳା ହେଇଯିବା, ବାଳ କମ୍ ଏଜ୍ର ଲୋକମାନଙ୍କର ବାଳ ଧଳା ହେଇଯିବା, ଏ ଗୋଟେ ସବୁ ବର୍ତ୍ତମାନ ଟାଇମ୍ରେ ଗୋଟେ ସାଧାରଣ ସମସ୍ୟା। ଏଇସବୁ ସମସ୍ୟାର ଫାଇଦା ନେଇକି ଆଦିବାସୀମାନେ କ'ଣ ସତରେ ଆମକୁ ଲୁଟୁଛନ୍ତି କିମ୍ବା ଆଦିବାସୀ ତେଲ ନାଁରେ କିଛି ଏମିତିଆ ବିଜନେସ୍ ଚାଲିଛି ଯାହା ଆମକୁ ସତରେ ଅଜଣା? ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଏଠି ମୁଁ କହି ରଖେ କି ମୋର ବିଗତ 10 ବର୍ଷ ହେଲା ବାଳ ଝଡ଼ିବାର ସମସ୍ୟା ଲାଗି ରହିଛି। ଏଥିପାଇଁ ମୁଁ ଅନେକ, ଏମିତିଆ ନୁହେଁ ଯେ ମୁଁ ଅନେକ ପ୍ରକାର ହେୟାର ଅଏଲ୍କୁ ଟ୍ରାଏ କରିଛି, ଅନେକ ପ୍ରକାର ମେଡ଼ିସିନ ମଧ୍ୟ ଲଗେଇଛି, କିନ୍ତୁ ମୋତେ ସେମିତିଆ କିଛି ସଫଳତା ମିଳିନି। ଯେତେବେଳେ ମୋର ଲାଷ୍ଟ 3 ବର୍ଷ ହେଲା ମୁଁ ଗୋଟେ ସିଭିୟର ରୁପି ସମସ୍ୟା ନେଇକି ଗତି କରୁଛି, ତ ମୁଁ ଏଥିପାଇଁ ଡକ୍ଟରଙ୍କ ସହାୟତା ନେଇଥିଲି। ସେଠି ଡକ୍ଟର ମୋତେ ପ୍ରଥମେ କହିଥିଲେ ଯେ ତମେ ଯେଉଁ ତେଲ ଲଗାଉଛ, ତେଲ ଲଗାଇବାଟା କମ୍ କର, ଆଉ ଯଦି ତେଲ ଲଗାଉଛ, ପ୍ରଥମେ ସେ ଲଗେଇକି ତାକୁ ଧୋଇ ଦିଅ। ଆମର ଯେଉଁ ରୁପି ସମସ୍ୟା, ରୁପି ହେଉଛି ଗୋଟେ ଫଙ୍ଗାଲ ଡିଜିଜ୍, ମାନେ ଆମର ମୁଣ୍ଡରେ ଆପେ କିଛି ତେଲ ନିର୍ଗତ ହୋଇଥାଏ, ଅନବରତ କିଛି ତେଲ ନିର୍ଗତ ହୋଇଥାଏ। ସେଇ ତେଲ ହେଉଛି ଏଇ ରୁପିମାନଙ୍କର ଖାଦ୍ୟ। ଆଉ ଯଦି ଆମେ ଏକ୍ସଟ୍ରା ହେୟାର ଅଏଲ୍ ଲଗାଉଛେ, ତାହେଲେ ରୁପିମାନଙ୍କୁ ତ ଏକ୍ସଟ୍ରା ଖାଦ୍ୟ ଦେଉଛେ, ସେମାନଙ୍କର ଗ୍ରୋଥରେ ଆମେ ସାହାଯ୍ୟ କରୁଛେ। ସୋ ଏଇଭଳିଆ ସମସ୍ୟା ଯଦି ଯାହାର ଅଛି, ଆଉ ଆଦିବାସୀ ହେୟାର ଅଏଲ୍ ଲଗାଇବା ଦ୍ୱାରା ବିଲକୁଲ ଆପଣଙ୍କର ସମସ୍ୟାର 1% ବି ହାଲ ହେବନି। ହଁ, ଆପଣ ସାଧାରଣ ତେଲ ଲଗାନ୍ତୁ, ସାଙ୍ଗେ ସାଙ୍ଗେ ତାକୁ କିଛି ଟାଇମ୍ ପରେ ତାକୁ ଧୋଇ ଦିଅନ୍ତୁ କିମ୍ବା ଗୋଟେ ରାତିରେ ଲଗେଇ ସକାଳେ ଧୋଇ ଦିଅନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ନିଶ୍ଚୟ ଠିକ୍ ହେବ। ଜାଣି ରଖିବା ଏଇ ଆଦିବାସୀ ହେୟାର ଅଏଲ୍କୁ ନେଇକି ସେମାନଙ୍କର ବେପାର, ବିଜନେସ୍ ବିଷୟରେ। ଆଉ ସେମାନେ ପ୍ରାୟତଃ ଟାର୍ଗେଟ୍ କରିଥାନ୍ତି ଆମର ଇନଫ୍ଲୁଏନ୍ସର ମାନଙ୍କୁ ଏବଂ ବଲିଉଡ଼ ସେଲିବ୍ରିଟି ମାନଙ୍କୁ। ପଇସା ମିଳିବା କଥା ଶୁଣିବା ପରେ କେମିତି ଆମ ଓଡ଼ିଆ ଲୋକ ପଛରେ ରହିବେ? ସେଥିପାଇଁ ବ୍ଲଗର ଶ୍ରୀଧର, ବ୍ଲଗର ଲବହଂସ ଦା ଏବଂ ବ୍ଲଗର ପିଣ୍ଟୁ ମଧ୍ୟ ପହଞ୍ଚିଗଲେ ଆଦିବାସୀ ତେଲକୁ ପ୍ରମୋଟ୍ କରିବା ପାଇଁ। ପିଣ୍ଟୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଏଇ ଆଦିବାସୀ ତେଲର ଗ୍ୟାରେଣ୍ଟି କାମ ଦେଉଛି ବୋଲି ସେ ମଧ୍ୟ କହିବାକୁ ପଛେଇ ନାହାନ୍ତି। ପୁରା ମାନେ ତାଙ୍କର ରାଣ ନିୟମ ସବୁ ଦେଇକି କହିଲେ, ତ ବିଶ୍ୱାସ ମୋର ବି ଆସୁଛି ଯେ, ତ ମୋର ବି ବିଶ୍ୱାସ ଯେ ଆପଣ ମାନେ ବି ଯଦି ଲଗେଇବେ, ଯାହାର ଚୁଟି ନଥିବ, ମେ ବି ଆସିଯିବ 100%। ହେଇଛି 6 ମାସ ଲଗେଇବା ଦ୍ୱାରା ମାନେ ଏଇଭଳିଆ ଚୁଟି ଆପଣ ମାନଙ୍କ ଏହାର ଅର୍ଥ ଯେଉଁମାନଙ୍କର ଚୁଟି ସମ୍ପୂର୍ଣ୍ଣ ଝଡ଼ିଯାଇଛି, ସେମାନଙ୍କର ମୁଣ୍ଡରେ ଘନ କେଶ ଉଠିଯିବ। ଯେଉଁମାନଙ୍କର ଅଲରେଡ଼ି ଚୁଟି ଧଳା ହେଇଯାଇଛି, ସେମାନଙ୍କର କଳା ହେଇଯିବ ଚୁଟି। ବ୍ଲଗରମାନଙ୍କ ଏଭଳି ଯୁକ୍ତି ଶୁଣିକି ନିଜେ ଆଦିବାସୀ ତେଲ ତିଆରି କରୁଥିବା ଲୋକ ମଧ୍ୟ କନଫ୍ୟୁଜ୍, ସେମାନେ ଏତେ ଭଲ ତେଲ ତିଆରି କେମିତିଆ କଲେ ପାଇଁ। ଥିବେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେଉଁ ସବୁ ଆଦିବାସୀ ତେଲର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଏମାନେ ଗୋଟିଏ ଛୋଟିଆ କୁଡ଼ିଆ ଭଳିଆ ଘର କିମ୍ବା ଟିଣର ଘର ଭିତରେ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମାନଙ୍କର ସବୁ ଟୋକେଇରେ ସେମାନେ ସଜେଇକି ରଖିଥାନ୍ତି ଏବଂ ସେଥିରେ 4-5 ଜଣ କି 10 ଜଣ ସ୍ତ୍ରୀ ଲୋକ, ପୁରୁଷ ଲୋକ ଗୋଟେ ଲାଇନରେ ଛିଡ଼ା ହେଇଥାନ୍ତି, ସେମାନଙ୍କର କେଶ ଦେଖେଇଥାନ୍ତି। ଆପଣ ଏଇଥିରୁ ଭାବୁଥିବେ ଯେ ଗୋଟେ ଛୋଟିଆ ଘରେ ଏମାନେ କେତେ ବଡ଼ ବିଜନେସ୍ କରୁଛନ୍ତି। ଆପଣଙ୍କୁ କହି ରଖେ, ଏମାନଙ୍କର ନେଟୱାର୍କ ବହୁତ ବଡ଼। ଏମାନଙ୍କର ଆଇଦର ଏଇ ଆଦିବାସୀ ଲୋକମାନେ ନିଜେ ଏଇସବୁ ବିଜନେସ୍ କରନ୍ତି କିମ୍ବା ଏହାର ପଛରେ ଆଉ କିଛି ଲୋକଙ୍କର ହାତ ଥାଇପାରେ। ଯେମିତିଆ କହିବାକୁ ଗଲେ ଏଇଟା ହେଲା ତ ଦୋକାନ, କିନ୍ତୁ ଫ୍ୟାକ୍ଟ୍ରି ଅନ୍ୟ ଜାଗାରେ। ବିଲକୁଲ ଏଇଟା ସତ କଥା। ସେମାନଙ୍କର ଫ୍ୟାକ୍ଟ୍ରି ଅଲଗା ଜାଗାରେ, ଯେଉଁ ଜାଗାରେ ସେସବୁ ଜିନିଷ ତିଆରି ହୁଏ ଆଉ ସେଇ ସବୁ ଜିନିଷ ପ୍ୟାକିଂ କରିକି ଯେଉଁମାନେ ଅର୍ଡ଼ର କରିଥାନ୍ତି, ତାଙ୍କ ପାଖକୁ ପଠାଯାଏ। ବିଗତ ଦିନରେ ଆପଣ ଶୁଣିଥିବେ ଅନେକ ପ୍ରକାର ଆଦିବାସୀ ତେଲ ଯେଉଁଟା ଲଗେଇକି ବିଭିନ୍ନ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯେମିତିକି ସେମାନଙ୍କର ଚୁଟି ଝଡ଼ିବା ସମସ୍ୟା ଆହୁରି ବଢ଼ିଯାଇଛି କିମ୍ବା ସେମାନଙ୍କର ଲଗେଇବା ଦ୍ୱାରା ସେମାନଙ୍କର କଳା ବାଳ ଆପେ ଧୀରେ ଧୀରେ ଧଳା ହେବାର ଆରମ୍ଭ କରିଛି। ଯେଉଁ ଲୋକମାନଙ୍କର ଗୋଟିଏ ବି ଧଳା ବାଳ ନଥିଲା, ସେମାନଙ୍କର ଧଳା ବାଳ ଧଳା ହେବା ଆରମ୍ଭ ହୋଇଯାଉଛି। ମାନେ ବିଜ୍ଞାପନ ମାଧ୍ୟମରେ ଦେଖାନ୍ତି ଯେ ଏମାନଙ୍କର 6 ମାସରୁ ବର୍ଷେ ଭିତରେ ଏମାନଙ୍କର କେଶ ଏତେ ଘନ, ଏତେ ଲମ୍ବା ହେଇଯାଉଛି। କିନ୍ତୁ ଆମେ ଯଦି ଏହାକୁ ଦେଖିବା ବିଜ୍ଞାନ ସମ୍ମତ ଅନୁସାରେ, ବିଜ୍ଞାନ ମତ ଅନୁସାରେ ଏହା ସମ୍ଭବ ନୁହେଁ। କାରଣ ଆମର ଗୋଟେ ମାସରେ କେଶ ମାତ୍ର 0.5 ସେଣ୍ଟିମିଟରରୁ 1.5 ସେଣ୍ଟିମିଟର ବୃଦ୍ଧି ହୋଇଥାଏ। ଆଉ ଏହାକୁ ଦେଖିଲେ ଗୋଟେ ବର୍ଷରେ ଆଭରେଜ 2 ଇଞ୍ଚରୁ ଆମର 8 ଇଞ୍ଚ ମଧ୍ୟରେ କେଶ ବୃଦ୍ଧି ହୋଇଥାଏ। କିନ୍ତୁ ଏସବୁ ଜିନିଷ ସେମାନେ ଯେଉଁ କ୍ଲେମ୍ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆଉ ଏମାନେ ଯେଉଁ କ୍ଲେମ୍ କରୁଛନ୍ତି ରୁପି ସମସ୍ୟା ଏଥିରେ ଦୂର ହେଇଯିବ, ରୁପି ସମସ୍ୟା ବିଲକୁଲ ଏଥିରେ ଦୂର ହେବନି ଏବଂ ଏହାଦ୍ୱାରା ଆପଣଙ୍କର ରୁପି ସମସ୍ୟା ଆହୁରି ବଢ଼ିଯିବ। ସେଥିପାଇଁ ଏ ମତ ବି ଏମାନଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ବିଜ୍ଞାପନ ମାଧ୍ୟମରେ ଏମାନେ ଦାବି କରନ୍ତି ଯେ ଏମାନେ ଯେଉଁ ଆମର ଯେଉଁ ଚୁଟି ଅଲରେଡ଼ି ଧଳା ହେଇସାରିଛି, ସେମାନେ ତାକୁ କଳା କରିଦେବେ। କିନ୍ତୁ ବିଜ୍ଞାନ ମତ ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆମର କିଛି ପରସେଣ୍ଟ ଚୁଟି ଆମର ଧଳା ହେଇଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଇସବୁ ଧଳା ହେଇଯାଇଥିବା ଚୁଟି କେବେ କଳା ହେବ ନାହିଁ। ଏଥିରୁ ଜଣାପଡ଼ୁଛି ଏମାନେ ଏହାକୁ ମିସଲିଡ୍, ମାନେ ଭୁଲ ଭାବେ ଏହିସବୁ ତଥ୍ୟ ଦେଉଛନ୍ତି। ଏହି ଆଦିବାସୀ ହେୟାର ଅଏଲ୍ ବିକୁଥିବା ଲୋକମାନେ ବା ଏହାର ବିକ୍ରେତା, ଏହାକୁ ମାର୍କେଟିଂ କରୁଥିବା ଲୋକମାନେ, ସେମାନେ ପ୍ରଥମେ କିଛି ୟୁଟ୍ୟୁବର କିମ୍ବା ଇନଷ୍ଟାଗ୍ରାମ ୟୁଜରମାନଙ୍କୁ ସେମାନେ ମେଲ୍ କରିଥାନ୍ତି। ମାନେ ସେମାନଙ୍କର ଯିବା ଆସିବାଠୁ ଆରମ୍ଭ କରି ରହିବା ଖର୍ଚ୍ଚ ସେମାନେ ବହନ କରିବାକୁ ରେଡ଼ି ଥାନ୍ତି ଏବଂ ଏହାପରେ ସେମାନଙ୍କୁ ଗୋଟେ ଭଲ ଆମାଉଣ୍ଟ ମଧ୍ୟ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ଏଥିପାଇଁ ୟୁଟ୍ୟୁବର ମାନେ ପ୍ରକୃତରେ ଆଦିବାସୀ ହେୟାର ଅଏଲ୍ ସତରେ କାମ ଦିଏ କି ନ ଦିଏ, ଏସବୁ କୌଣସି ପ୍ରକାର ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ପାଇଁ ପଇସା ଭଲ ତ ସିଏ ଭଲ। ନମ୍ବର ୱାନ୍ ଧନୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ, ଯାହାଙ୍କ ବୟସ 29ରୁ 30 ବର୍ଷ, ସେ ମଧ୍ୟ ହେୟାର ଲସ୍ର ଶିକାର ହେଇଛନ୍ତି। ଏହା ବ୍ୟତୀତ ଆକ୍ଟର ଅକ୍ଷୟ କୁମାର, ସଲମାନ ଖାନ ଏମାନେ ମଧ୍ୟ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏମାନେ ମଧ୍ୟ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ଯଦି ଆଦିବାସୀ ତେଲ ଏତେ ଉପକାରୀ, ଏମାନେ ମଧ୍ୟ 1000-1500 ଖର୍ଚ୍ଚ କରି ନିଜର କେଶକୁ ଘନ ଏବଂ ଲମ୍ବା କରିପାରିଥାନ୍ତି। ତାଠୁ ଭଲ ମୁଁ କହିବି ଆପଣଙ୍କର ସାଧାରଣ ଆମେ ଲଗାଉଥିବା ନଡ଼ିଆ ତେଲ କିମ୍ବା ଆପଣଙ୍କ ରାଶି ତେଲ, ଏସବୁ ଏଇସବୁ ଆଦିବାସୀ ତେଲରୁ ଅନେକ ଗୁଣରେ ଭଲ।